ଡିସେମ୍ବର 25 ତାରିଖ ପ୍ରଭୁ ଯୀଶୁଙ୍କ ଜନ୍ମଦିବସ ଉପଲକ୍ଷେ ବିଭିନ୍ନ ସ୍ଥାନରେ ଏହାକୁ ବଡ଼ଦିନ ଭାବରେ ମହାସମାରୋହରେ ପାଳନ କରାଯାଇଛି। ସେହି ଅବସରରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ମେଡିକାଲ ଛକ ନିକଟରେ ଥିବା କ୍ୟାଥୋଲିକ୍ ଚର୍ଚ୍ଚ ଓ କଲେଜ ଛକ ନିକଟରେ ଥିବା ବାପିଷ୍ଟ ଚର୍ଚ୍ଚରେ ଏହାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହାକି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ବିଶ୍ୱାସ ଅନୁଯାୟୀ ପ୍ରଭୁ ଯୀଶୁ ରାତ୍ର 12ଟାରେ ଧରା ଅବତରଣ କରିଥାନ୍ତି। ସେଇଥିପାଇଁ ପ୍ରବଳ ଶୀତ ହୋଇଥିଲେ ମଧ୍ୟ ଏହାକୁ ଖାତିର ନ କରି ରାତିସାରା ଉଜାଗର ରହି ସମୂହ ପ୍ରାର୍ଥନା ସଭା ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ମଜା ନେଇଥିଲେ ଖ୍ରୀଷ୍ଟପ୍ରେମୀ ଭାଇ ଭଉଣୀମାନେ। ତେଣୁ ରାତି 12ଟା ସମୟରେ ପ୍ରଭୁ ଯୀଶୁଙ୍କ ଜନ୍ମ ଅବସରରେ କେକ୍ କାଟିବା ସହ ସାମୂହିକ ପ୍ରାର୍ଥନା କରାଯାଇଥିଲା। ଯୀଶୁଙ୍କ ଜନ୍ମଦିନ ହେଉଛି ଡିସେମ୍ବର 25 ତାରିଖ ଆମେ ପାଳନ କରୁଛୁ, ସାରା ପୃଥିବୀରେ ଏଇଟା ପାଳନ କରୁଛନ୍ତି। ଆଉ ଯେପରି ଯୀଶୁ ଆମମାନଙ୍କୁ ପରିତ୍ରାଣ ଦେଇଅଛନ୍ତି ଏବଂ ପାପରୁ ମୁକ୍ତି କରିଅଛନ୍ତି, ତେଣୁ ଆମମାନେ ତାଙ୍କର ଜନ୍ମଦିନ ପାଳନ କରିଅଛୁ। ଆଉ ସେ ପ୍ରଭୁ ହେଇକି ମଣିଷ ରୂପ ଧାରଣ କରିକି ଜଗତକୁ ଆସିଅଛନ୍ତି। ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ମାନେ ଲୋକମାନଙ୍କ ପାଇଁ ଯୀଶୁ ଆମକୁ ଯାହା ଶିକ୍ଷା ଦେଇଅଛନ୍ତି, ସମସ୍ତଙ୍କୁ ପ୍ରେମ କର, ପ୍ରେମରେ ହିଁ ସବୁ କିଛି ଅଛି, ପ୍ରେମ ବିନା ସବୁ ଅସାର। ସେଥିପାଇଁ ଜନସାଧାରଣଙ୍କୁ ଏହା ସେ ସନ୍ଦେଶ ଦେଉଛନ୍ତି ଯେ ସମସ୍ତେ ପ୍ରେମରେ ବାସ କଲେ କୌଣସି ପ୍ରୋବ୍ଲେମ୍ ହେବନି। ଏମାନଙ୍କର ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମମାନେ ଖ୍ରୀଷ୍ଟମାସ ସେଲିବ୍ରେସନ୍ ଆମ ଚର୍ଚ୍ଚରେ କରିଛୁ। ଅନେକ ଖ୍ରୀଷ୍ଟିଆନ ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସମସ୍ତେ ମିଳିତ ଭାବରେ ଆମମାନେ ପ୍ରଭୁଙ୍କର ସେ ଜନ୍ମ ଜୟନ୍ତୀକୁ ଆମେ ପାଳନ କରିଅଛୁ। ପ୍ରତିବର୍ଷ ଏ ପ୍ରକାର ଆମମାନେ ଶାନ୍ତି ଶୃଙ୍ଖଳାରେ ମଣ୍ଡଳୀରେ ଆମେ ଉପାସନା କରୁ ଏବଂ ପ୍ରାୟ ଆମମାନଙ୍କର ପ୍ରଶାସନ ମଧ୍ୟ ସେମାନେ ଆମମାନଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଆମମାନେ ପ୍ରଭୁଙ୍କର ସେବା ଉପାସନା ପୂଜା ପ୍ରଶଂସା ଆମେ କରିଥାଉ। ଖ୍ରୀଷ୍ଟମାସ ଆଜି ଖ୍ରୀଷ୍ଟମାସ ଦିବସ ଦିବସରେ ଲୋକଙ୍କ କ'ଣ ଆପଣଙ୍କ ବାର୍ତ୍ତା? ଏଇ ଖ୍ରୀଷ୍ଟମାସ ପାଳନ ଅବସରରେ ଆମେ ଆମ ଏଇ ଜିଲ୍ଲାବାସୀ ସମସ୍ତଙ୍କୁ ଆମମାନଙ୍କର ଏହି ଜନ୍ମ ଜୟନ୍ତୀର ଶୁଭେଚ୍ଛା ଆମେ ଜ୍ଞାପନ କରୁଅଛୁ ଏବଂ ସମସ୍ତେ ସେ ଯୀଶୁଖ୍ରୀଷ୍ଟ ଯେଉଁ ଉଦ୍ଦେଶ୍ୟରେ ଜଗତକୁ ଆସି ମନୁଷ୍ୟ ରୂପ ଧାରଣ କରିଥିଲେ ବା ମନୁଷ୍ୟ ପୁତ୍ର ଜନ୍ମଗ୍ରହଣ କରିଥିଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେପରି ସେ ଅନେକଙ୍କୁ ଉଦ୍ଧାର କରନ୍ତି, ରକ୍ଷା କରନ୍ତି ଏବଂ ସେ ଅନୁସାରେ ଇତିହାସ ମଧ୍ୟ ଏହାର ସାକ୍ଷୀ ବା ପ୍ରମାଣ ସାକ୍ଷୀ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ନିଜର ଜୀବନ ଆଉ ସେ ଜଗତର ଲୋକମାନଙ୍କ ପାଇଁ ସେ ଦେଲେ ଏବଂ ତାଙ୍କଠାରେ ଯେଉଁମାନେ ବିଶ୍ୱାସ କରିବେ ଆଉ ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବେ। ଆଉ ତାଙ୍କଠାରେ ସେ ପ୍ରେମ ଆଉ ଯାହାକି ଆଉ ଆମମାନଙ୍କର ଆଉ ଧର୍ମର ମୂଳମନ୍ତ୍ର ହେଉଛି ପ୍ରେମ, ଶାନ୍ତି, କ୍ଷମା ଏବଂ ତାହିଁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ତଥା ସମସ୍ତ ସମାଜର ଲୋକମାନେ ସେ ପ୍ରେମ ଦ୍ୱାରା ପ୍ରଭାବିତ ହୁଅନ୍ତୁ ଏବଂ ଶାନ୍ତିରେ ଆନନ୍ଦରେ ସେମାନେ ପରସ୍ପର ସହିତ ମିଳିତ ହୋଇ ସମାଜରେ ବାସ କରନ୍ତୁ, ତାହା ହେଉଛି ଆମମାନଙ୍କର ମୁଖ୍ୟ ସନ୍ଦେଶ। ସାର୍, ଆଜି ସାରା ପୃଥିବୀର ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ଏକ ବଡ଼ ଦିନ, ଯାହାକୁ ଆମେ ଖ୍ରୀଷ୍ଟମାସ ବୋଲି କହୁଛୁ। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ, ଯୀଶୁ ଏହି ପୃଥିବୀକୁ ଆସିଥିଲେ ଏହି ଶାନ୍ତିର ବାର୍ତ୍ତା ନେଇ, କେବଳ ଆମ ଖ୍ରୀଷ୍ଟିଆନୀମାନଙ୍କ ପାଇଁ ନୁହଁ କିନ୍ତୁ ସମସ୍ତଙ୍କ ପାଇଁ। ଆଜି ଆମେ ବିଶେଷ କରି ଆମ ଗୀର୍ଜା ଭିତରେ ପ୍ରାର୍ଥନା କରିଥିଲୁ, ପୂଜା କରିଥିଲୁ ଆଉ ସମସ୍ତଙ୍କର ମଙ୍ଗଳ ପାଇଁ ଆମ ରାଜ୍ୟ ଓଡ଼ିଶା ଆଉ ଆମ ଦେଶ ଭାରତର ନେତୃବର୍ଗ ଆଉ ସବୁ ଭାଇ ଭଉଣୀମାନଙ୍କର କଲ୍ୟାଣ ନିମନ୍ତେ ଆମେ ପ୍ରାର୍ଥନା କଲୁ। ଆଉ ଏହି ସନ୍ଧ୍ୟା ସମୟରେ ଆମ ପାରଲାଖେମୁଣ୍ଡି ଟାଉନ୍ର 100 ଭାଇ ଭଉଣୀମାନେ ଆସି ଫିଲ୍ମ ଦେଖନ୍ତି, ଗୀର୍ଜାରେ ଆସି ପ୍ରାର୍ଥନା କରନ୍ତି ଆଉ ସେଥିରେ ଧର୍ମ ଜାତି ନିର୍ବିଶେଷରେ ସମସ୍ତେ ଆସନ୍ତି ଏହି ପର୍ବଟିକୁ ପାଳନ କରିବା ପାଇଁ। ଆପଣ ଆଜିର ଏଇ ଖ୍ରୀଷ୍ଟ ଦିବସରେ ଗଜପତି ଜିଲ୍ଲାବାସୀଙ୍କ ପାଇଁ ବାର୍ତ୍ତା କ'ଣ? ଗଜପତି ଜିଲ୍ଲାବାସୀମାନଙ୍କ ପାଇଁ ମୋର ବାର୍ତ୍ତା ହେଉଛି ସ୍ନେହର ବାର୍ତ୍ତା, ପ୍ରେମର ବାର୍ତ୍ତା ଆଉ ଶାନ୍ତିର ବାର୍ତ୍ତା। ଯେପରି ଆମେ ଯେକୌଣସି ଧର୍ମାବଲମ୍ବୀମାନେ ହେଉ, ଆମେ ସମସ୍ତେ ଏକ ଈଶ୍ୱରଙ୍କର ସନ୍ତାନ ସନ୍ତତିମାନେ, କାରଣ ସେ ଆମମାନଙ୍କୁ ସୃଷ୍ଟି କରୁଛନ୍ତି। ମୁଁ ଚାହୁଁଛି ପ୍ରତ୍ୟେକଙ୍କ ହୃଦୟରେ ଶାନ୍ତି, ପରିବାରରେ ଶାନ୍ତି, ଆମ ରାଜ୍ୟ ଆଉ ଦେଶରେ ଯେପରି ଶାନ୍ତି ବିରାଜମାନ ହେଉ, ସେଇଟା ହେଉଛି ମୋର କାମନା, ମୋର ପ୍ରାର୍ଥନା।
ଗଜପତି ଜିଲ୍ଲାରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।